ଦେଖନ୍ତୁ, ଆମେ ଆଜି ବିରିୟାନୀ ବନାଉଛୁ। ବିରିୟାନୀ ଭାତ ହେଇଯାଇଛି, HMD ଚାଉଳ, ତା ଦେହରେ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଲ ପଡ଼ିଛି, ଗୋଳା ହେଇଛି ଭାତ। ଏଥିରେ ଫୁଲକୋବି ଛଣା ହେଇଛି ଆଉ ସୋୟାବିନ ବଡ଼ି ଭଜା ହେଇଛି। ଏଠି ରହିଛି, ଏବେ ଆଳୁ ଛଣା ହେବ, ଆଳୁ ପଡ଼ିବ, ଆଳୁ ଆଉ ଗାଜର ଛଣା ହେବ। ଥୁଆ ହେଇଛି। ଭେଜ୍ ବିରିୟାନୀ କରିବା ପାଇଁ ମସଲା ବଟା ହେଇଛି। ଏଥିରେ ହେଉଛି ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟର। ଆଉ ଏଠି ପିଆଜ କଟା ହେଇକି ଥୁଆ ହେଇଛି, ଭଜା ହେଇ ଦିଆଯିବ। ଆଉ ତେଲରେ ଯେଉଁ ପଡ଼ିବା ପାଇଁ ମସଲା, ଗୋଲମରିଚ ଆଉ କାଠ ମସଲା, ଶୁଖିଲା ଲଙ୍କା, ଗୁଜୁରାତି, ତେଜପତ୍ର ଆଉ ଡାଲଚିନି। ଏଠି ପନିର ଭଜା ହେଇକି ଥୁଆ ହେଇଛି, ଦିଆହେବ। ବିରିୟାନୀ ଏଇ ମସଲା କଷା ହେଉଛି। ଏଥିରେ ମସଲା ପିଆଜ, ରସୁଣ, ଅଦା, ଟମାଟର ପଡ଼ିଛି, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ଏସବୁ ପଡ଼ିଛି। କଷା ହେଉଛି ଆଉ ତାପରେ ପରିବା ପଡ଼ିବ। ପରିବା ପଡ଼ିଲେ ଆପଣଙ୍କୁ ତ ଦେଖେଇବି। ବିରିୟାନୀ ହେବା ପାଇଁ ଆମର ତ ଆଜି ଭେଜ୍ ବିରିୟାନୀ ହେଉଛି। ଏଥିରେ କୋବି, ଆଳୁ ଆଉ ମିଲମିକର, ଗାଜର ସବୁ ଛଣା ହେଇଛି, ଛଣା ହେଇକି ଏଥିରେ ପଡ଼ିଛି। ଆଉ ପଛରେ ରହିଛି ପନିର ପଡ଼ିବ। ଦେଖନ୍ତୁ, କଷା ହେଉଛି ଏବେ। ଆଉ ଭାତ ତ ଏଠି ରନ୍ଧା ହେଇକିରି ଥୁଆ ହେଇଛି। ଆଉ ଏ ଦେଖନ୍ତୁ, ଗରମ ମସଲା ପଡ଼ିଲା। ଏବେ ଫେରେ ବିରି ମସଲା ଆଗରୁ ପଡ଼ିଥିଲା, ଗରମ ମସଲା ପଡ଼ିଥିଲା, ଫେର ବି ପଡ଼ିଲା। ଦେଖନ୍ତୁ। ତୁ ବା ଚଲେଇକି ମୋତେ ଦେଲୁ। ଚଲେଇକି, ଚଲେଇ ଦେଲି। କ'ଣ ସେ ବନ୍ଦ କେମିତି ହେଲା? ଚଲେଇନି, ରହ ରହ ରହ। ଟିକେ ରହ। ହାତଟା ଧୋଇଦେ। ବିରିୟାନୀ ହେଇଗଲା। ଏଥିରେ ପଡ଼ିଗଲା ଭାତ ଆଉ ପିଆଜ ଭଜା, ପୋଦିନା ପତ୍ର ଆଉ ମଝିରେ ସବୁ ହେଇସାରିଲା। ମସଲା ଦେଇ ସାରିଲା ପରେ ଏବେ ଅଛି ଆଉ ହେଲା ପରେ ଆଉ ଟିକେ ଯିବ, ଓହ୍ଲା ହେବ। ଆଉ ଦେଖନ୍ତୁ, ବିରିୟାନୀ ଏବେ ଆମେ ଦମ୍ କରୁଛୁ। ସାରିଲା ପରେ ଓହ୍ଲା ହେବ। ଆଉ ଦମ୍ ହେଉଛି। ଆଉ ଏଥିରେ ବିରିୟାନୀ ହେଇଗଲା। ଆଉ ଆପଣ ଦେଖିବେ କେମିତି ହେଇଛି, କମେଣ୍ଟରେ ଲେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରାଧେ ରାଧେ।